ଚୋର ଯିଏ ଫେରାଇ ଦେଲା ସୁନାର ଆଙ୍ଗୁଠି। କେବେ ଆପଣମାନେ ଭାବିଛନ୍ତି କି ଗୋଟିଏ ଚୋର ମଧ୍ୟ କେବେ ମଣିଷ ହୋଇପାରେ? ଆଉ ଯଦି ଗୋଟିଏ ଛୋଟ ଭୁଲ ଅନ୍ୟ କାହାର ସମ୍ପୂର୍ଣ୍ଣ ଜୀବନ ବଦଳାଇ ଦିଏ। ଆଜିର ଏହି କାହାଣୀ ଗୋଟିଏ ଚୋରର, ଯିଏ ଏକ ସୁନାର ଆଙ୍ଗୁଠି ଚୋରି କରିଥିଲା, କିନ୍ତୁ ପରେ ସେହି ଆଙ୍ଗୁଠି ତାର ଜୀବନର ସବୁଠାରୁ ବଡ଼ ଶିକ୍ଷା ଦେଇଥିଲା। କିପରି? ଗୋଟିଏ ଛୋଟ ସହରରେ କରଣ ନାମରେ ଗୋଟିଏ ଯୁବକ ରହୁଥିଲା। ସେ ଛୋଟବେଳୁ ବହୁତ ଗରିବ ଥିଲା। ତାର ବାପା ଅସୁସ୍ଥ ଥିଲେ ଓ ଘରେ ଟଙ୍କାର ଅଭାବ ରହୁଥିଲା ଏବଂ କରଣ ଭଲସେ ତାର ବାପାଙ୍କୁ ଚିକିତ୍ସା ବି କରିପାରୁନଥିଲେ। ପ୍ରଥମେ କରଣ ଭଲରେ କାମ କରି ସତ୍ୟବାଟରେ ଟଙ୍କା ରୋଜଗାର କରିବାକୁ ଚେଷ୍ଟା କଲା, କିନ୍ତୁ ପ୍ରତିଥର ବିଫଳ ହେଉଥିଲା, ଯାହାଦ୍ୱାରା କରଣ ବହୁତ କଷ୍ଟ ଅନୁଭବ କରୁଥିଲା। ଶେଷରେ କରଣ ଧୀରେ ଧୀରେ ଭୁଲ ରାସ୍ତାକୁ ଯିବାକୁ ଲାଗିଲା। ସେ ପ୍ରଥମେ ଛୋଟ ଛୋଟ ଜିନିଷ ଚୋରି କରୁଥିଲା, ପରେ ପରେ ଏହା ତାର ଅଭ୍ୟାସରେ ପରିଣତ ହୋଇଗଲା। ଗୋଟିଏ ଦିନ ଗୋଟିଏ ସହରରେ ବଡ଼ ଯାତ୍ରା ଲାଗିଥିଲା। ସେହି ଜାଗାଟିରେ ସବୁଆଡ଼େ ଆଲୋକ ଓ ଲୋକମାନଙ୍କ ଭିଡ଼, ଦୋକାନ ମାଳମାଳ। କରଣ ଭିଡ଼ ମଧ୍ୟରେ ଚାଲୁଥିଲା। ସେତେବେଳେ ତା ଆଖି ଗୋଟିଏ ବୃଦ୍ଧ ମହିଳାଙ୍କ ହାତରେ ପଡ଼ିଲା। ସେ ଗୋଟିଏ ସୁନାର ଆଙ୍ଗୁଠି ପିନ୍ଧିଥିଲେ। ଆଙ୍ଗୁଠି ବହୁତ ସୁନ୍ଦର ଲାଗୁଥିଲା। କରଣ ଆଙ୍ଗୁଠିକୁ ଦେଖି ତା ମନରେ ବହୁତ ଲୋଭ ଆସିଗଲା। ସେ ଭାବିଲା, ଯଦି ମୁଁ ଏହି ଆଙ୍ଗୁଠିକୁ ନେଇ ବିକିଦିଏ ତେବେ ବହୁତ ଟଙ୍କା ମିଳିବ। କରଣ ଧୀରେ ଧୀରେ ସେହି ବୃଦ୍ଧ ମହିଳାଙ୍କ ନିକଟକୁ ଗଲା। ଲୋକଙ୍କ ଭିଡ଼ ଭିତରୁ ସୁଯୋଗ ନେଇ ସେ ଚୁପଚାପ ଆଙ୍ଗୁଠିକୁ ଚୋରି କରି ନେଲା। ତାପରେ ସେ ଦୌଡ଼ି ଦୌଡ଼ି ଗୋଟିଏ ଶାନ୍ତ ଗଳିକୁ ଚାଲିଗଲା ଓ ସେ ବହୁତ ଖୁସି ହେଉଥିଲା। ସେତେବେଳେ କରଣ ବହୁତ ବଡ଼ ହୋଇଯାଇଥିଲା, କିନ୍ତୁ ହଠାତ୍ ସେ ପଛରୁ କାହାର ଗୋଟିଏ କାନ୍ଦିବାର ଶବ୍ଦ ଶୁଣିଲା। କରଣ ଧୀରେ ଧୀରେ ଶୁଣିବାକୁ ଲାଗିଲା ଓ ଦେଖିବାକୁ ପାଇଲା, ସେ ଯେଉଁ ମହିଳାର ଆଙ୍ଗୁଠି ଚୋରି କରିଥିଲେ ସେ ବୃଦ୍ଧ ମହିଳା କାନ୍ଦୁଥିଲେ ଓ କହୁଥିଲେ, ଏହା ମୋର କେବଳ ସୁନାର ଆଙ୍ଗୁଠି ନୁହେଁ, ଏହା ମୋର ସ୍ୱାମୀଙ୍କ ଶେଷ ସ୍ମୃତି। ସେ ମରିବା ପୂର୍ବରୁ ମୋତେ ସୁନାର ଆଙ୍ଗୁଠି ମୋତେ ଦେଇଥିଲେ, ହେଲେ ମୁଁ ଆଜି ସେହି ସୁନାର ଆଙ୍ଗୁଠିକୁ ହରାଇ ବସିଲି। ମୁଁ ଆଉ ମୋ ସ୍ୱାମୀଙ୍କ ସ୍ମୃତିକୁ ଅନୁଭବ କରିପାରିବି ନାହିଁ। ଏହା ଶୁଣି କରଣ ଚୁପ୍ ହୋଇଗଲା। ତାର ହାତ କମ୍ପିବାକୁ ଲାଗିଲା। କରଣ ପ୍ରଥମ ଥର ପାଇଁ ସେ ଅନୁଭବ କଲା, ସେ କେବଳ ଗୋଟିଏ ଆଙ୍ଗୁଠି ନୁହେଁ, କାହାର ଭାବନା ଚୋରି କରିଛି। ସେହି ରାତିରେ କରଣ ଭଲସେ ଶୋଇପାରିଲା ନାହିଁ। ତାର ମନରେ କେବଳ ସେହି ବୃଦ୍ଧ ମହିଳାର କଥା ଘୁରି ବୁଲିଲା। ସେ ଭାବିଲା, ଆଙ୍ଗୁଠିକୁ ଦେଖିଲା ଆଉ ନିଜକୁ ପଚାରୁଥିଲା, ମୁଁ ସତରେ କ'ଣ ଏତେ ଖରାପ ମଣିଷ କି? ତା ମନରେ ଦୁଇଟି ଶବ୍ଦ ଆସୁଥିଲା। ଗୋଟିଏ କହୁଥିଲା, ସୁନାର ଆଙ୍ଗୁଠିକୁ ବିକିଦେ, ଟଙ୍କା ଦରକାର। ଅନ୍ୟଟି କହୁଥିଲା, ଭୁଲ କାମ କଲେ କେବେ ଶାନ୍ତି ମିଳେ ନାହିଁ। ପରଦିନ ସକାଳେ କରଣ ଗୋଟିଏ ବଡ଼ ନିଷ୍ପତ୍ତି ନେଲା। ସେ ସେହି ବୃଦ୍ଧ ମହିଳାଙ୍କ ଘରକୁ ଗଲା। ଦରଜା ପାଖରେ ଚୁପଚାପ ସୁନାର ଆଙ୍ଗୁଠିକୁ ଦରଜା ପାଖରେ ରଖିଦେଲା ଓ ସେ ଫେରିବାକୁ ଲାଗିଲା, କିନ୍ତୁ ଦରଜାଟି ସେତେବେଳେ ଖୋଲିଗଲା ଓ ସେହି ବୃଦ୍ଧ ମହିଳାଟି କरणକୁ ଦେଖିଦେଲେ। ସେ ସବୁକିଛି ବୁଝିଗଲେ, କିନ୍ତୁ ସେ ରାଗ କଲେ ନାହିଁ। ସେ ବୃଦ୍ଧ ମହିଳା ଜଣଙ୍କ ଶାନ୍ତ ଭାବରେ କହିଲେ, ପୁଅ, ଭୁଲ କାମ କରିବା ଖରାପ ନୁହେଁ, କିନ୍ତୁ ଭୁଲ ବୁଝି ତାହା ସୁଧାରିବା ସବୁଠାରୁ ବଡ଼ ସାହସ। ବୃଦ୍ଧ ମହିଳାଙ୍କ କଥା ଶୁଣି କରଣ ଆଖି ଲୁହ ଆସିଗଲା। ସେହିଦିନ ଠାରୁ କରଣ ଶୋଇ କାମ ଛାଡ଼ିଦେଲା ଓ ପରିଶ୍ରମ କରିବାକୁ ଆରମ୍ଭ କଲା। ଆରମ୍ଭରେ କଷ୍ଟ ଲାଗୁଥିଲା, କିନ୍ତୁ ଧୀରେ ଧୀରେ ତାର ଜୀବନ ବଦଳିଗଲା। କିଛି ବର୍ଷ ପରେ ସେ ସହରର ଗୋଟିଏ ସତ୍ୟବାନ ମଣିଷ ଭାବରେ ପରିଚିତ ହେଲା। ଆଉ ସେତେବେଳେ ଯିଏ ଦେଖୁଥିଲା ସେ ପଚାରୁଥିଲା, ତୁମ ଜୀବନ କେମିତି ବଦଳିଲା? ଗୋଟିଏ ସୁନାର ଆଙ୍ଗୁଠି ମୋତେ ମଣିଷ ହେବା ଶିଖାଇଦେଲା। ଆମେମାନେ ଏହି ଷ୍ଟୋରିରୁ ଶିଖିଲେ, ଭୁଲ ରାସ୍ତା ସବୁବେଳେ ଦୁଃଖ ଦେଇଥାଏ। ସତ୍ୟ ସାହସ ହେଉଛି ନିଜ ଭୁଲ ସ୍ୱୀକାର କରି ସଠିକ୍ ପଥକୁ ଫେରିଆସିବା। ଟଙ୍କାଠାରୁ ବଡ଼ ହେଉଛି ମଣିଷର ମନ ଓ ଭାବନା। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଧନ୍ୟବାଦ। ନମସ୍କାର।